ନମସ୍କାର। କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। ଖଣି ଲିଜ୍ ପରେ କେଫର୍ ମିଳୁନି, ଆତ୍ମହତ୍ୟା ଉଦ୍ୟମ କଲେ ଲିଜ୍ଧାରୀ। ଦୃଷ୍ଟିହୀନ ପରିବାର ପକ୍ଷରୁ ସଙ୍ଗୀତ କାର୍ଯ୍ୟକ୍ରମ। ଖରିଆର ବ୍ଲକ ଗଡ୍ରାମୁଣ୍ଡାରେ ମହିଳା ଦିବସ ପାଳିତ। ଚାରିଗାଁ ବିଜୁ ସେତୁ ଉଦ୍ଘାଟିତ, ନୂତନ ପଞ୍ଚାୟତ ଗୃହର ଶିଳାନ୍ୟାସ କଲେ ସାଂସଦ। କାଳିଆ ଟଙ୍କା ବାଟବଣା ପ୍ରତିବାଦରେ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଅନଶନ। ଟିଆର୍ଏସ୍ ପ୍ରିମିୟର ଲିଗ୍ କ୍ରିକେଟ ଏମ୍ସିସି ଫାଇଟର ବିଜୟୀ। ତିଖାଲି ଡ୍ୟାମ୍ ଏବଂ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। ପେଟ୍ରୋଲ ଧରି ତହସିଲଦାରଙ୍କ ପ୍ରକୋଷ୍ଠ ସମ୍ମୁଖରେ ବୃଦ୍ଧ ଦେଲେ ଆତ୍ମାହୁତି ଧମକ। ଦୀର୍ଘ ଦିନ ହେଲା ମାଙ୍କଡ଼ା ପଥର ଖଣି ଲିଜ୍ ନେଇଥିଲେ ମଧ୍ୟ କେ ଫର୍ମ ମିଳୁନଥିବାରୁ ଲିଜ୍ଧାରୀ କରିଛନ୍ତି ଏଭଳି ଅଭିନବ ପ୍ରତିବାଦ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲର ରାମେଶ୍ୱର ମୌଜାର ଥିବା ଏକ ମାଙ୍କଡ଼ା ପଥର ଖଣିକୁ ବରିଷ୍ଠ ନାଗରିକ ଆନନ୍ଦ ପ୍ରଧାନ 5 ବର୍ଷ ପାଇଁ ନିଲାମ ନେଇଥିଲେ। ନିଲାମ ନେବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଟାଙ୍ଗୀ ତହସିଲ କାର୍ଯ୍ୟାଳୟ କେ ଫର୍ମ ଦେଉନାହିଁ। ବାଧ୍ୟ ହୋଇ ନିଲାମଧାରୀ ଜଣକ ଟାଙ୍ଗୀ ତହସିଲଦାର ଯୁଗଳ କିଶୋର ମିଶ୍ରଙ୍କ ପ୍ରକୋଷ୍ଠ ସମ୍ମୁଖରେ ପେଟ୍ରୋଲ ଧରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିବା ପରେ ତହସିଲଦାର ଶ୍ରୀ ମିଶ୍ର ହଡ଼ବଡ଼ାଇ ଯାଇ ଲିଧାରୀଙ୍କୁ ବୁଝାସୁଝା କରିଥିଲେ। ଖୋର୍ଦ୍ଧାରୁ ସଂଜୟକରଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ଧାମନଗରଠାରେ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମସ୍ତ ଦୃଷ୍ଟିହୀନ ଯୁବକ ଯୁବତୀ ସଙ୍ଗୀତ ପରିବେଷଣ କରିଥିଲେ। ଦୁନିଆର ଆଲୋକ ସେମାନେ ଦେଖିପାରୁ ନଥିଲେ ମଧ୍ୟ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ଖୁସି ବାଣ୍ଟୁଥିବା ସେମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ତୁଡ଼ିଗଡ଼ିଆରୁ ଆସିଥିବା ଏହି ଭଜନ ଗ୍ରୁପ୍ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲି ଲୋକମାନଙ୍କୁ ଆନନ୍ଦିତ କରୁଥିବାର ପ୍ରକାଶ କରିଛନ୍ତି। ଏହି ଦୃଷ୍ଟିହୀନ ଯୁବକ ଯୁବତୀଙ୍କ ସଙ୍ଗୀତ ଶୁଣିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖରିଆର ବ୍ଲକ ଗଡ୍ରାମୁଣ୍ଡାରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ଆଇନଜୀବୀ ଯତୀନ୍ଦ୍ର ମୋହନ ଯୋଶୀ, ସରପଞ୍ଚ ଭଗବତୀ ମୁଣ୍ଡା, ଏମ୍ପିକେ ସୁକାନ୍ତି ଦଣ୍ଡସେନା, ଗିରିସୁତା ହଂସ, ଲିଲି ମଞ୍ଜରୀ ଦଣ୍ଡସେନା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ମହିଳାମାନଙ୍କ ଉପରେ ଉପାଦେୟ କଥା କହିଥିଲେ। ଏହି ଉପଲକ୍ଷେ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଖରିଆରୁ ଗଙ୍ଗା ପ୍ରସାଦ ଦଣ୍ଡସେନାଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଚାରିଗାଁଠାରେ ବିଜୁ ସେତୁକୁ ଉଦ୍ଘାଟନ କରିଛନ୍ତି ଭଦ୍ରକ ସାଂସଦ ଓ ଭଣ୍ଡାରୀ ପୋଖରୀ ବିଧାୟକ। ବୁଧବାର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ଶ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଏକ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ପରେ 4,58,00,000 ଟଙ୍କାର ନିର୍ମିତ ପୋଲକୁ ଉଦ୍ଘାଟନ କରିଥିଲେ। ପରେ ଆୟୋଜିତ ସଭାକୁ ବ୍ଲକ ସଭାପତି କମଳା ସାହୁ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସଦ କହିଲେ, ନବୀନ ସରକାରରେ ଉନ୍ନୟନମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି ଏବଂ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ଆଗକୁ ବଢ଼ିବାରେ ସହଯୋଗ ଯୋଗୁଁ ମହିଳାମାନଙ୍କ ଭିଡ଼ ଆମ ସଭାରେ ଲକ୍ଷ୍ୟ କରାଯାଇଛି। ବିଧାୟକ ଶ୍ରୀ ସାମଲ ଏହି ଅଞ୍ଚଳରେ ବିଜୁ ସେତୁ ଯୋଜନାରେ 4 କୋଟି ପୋଲ ହେବା ବଡ଼ ପଦକ୍ଷେପ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ଜେନା, ବିଡ଼ିଓ ରେବକା ବିଲଙ୍ଗୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଦାସ, ରେବତୀ ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂହଙ୍କ ରିପୋର୍ଟ, କୁସୁମ ଟିଭି। କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅର୍ଥ ବାଟବଣା ପ୍ରତିବାଦରେ ପରିବାର ଲୋକେ ଅନଶନରେ ବସିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଏହି ଅନଶନ ଆରମ୍ଭ ହୋଇଛି। ବିରହାଟ ନମିସାହି ଗାଁର ଗଙ୍ଗାଧର ବାରିକ କୃଷି ବିଭାଗ ପକ୍ଷରୁ କାଳିଆ ଯୋଜନା ଅର୍ଥ ପାଇଁ ଚୟନ ହୋଇଥିଲେ। ଏନେଇ ସେ ତାଙ୍କ ସମସ୍ତ କାଗଜପତ୍ର ବିଭାଗୀୟ ଅଧିକାରୀଙ୍କଠାରେ ଦାଖଲ କରିଥିଲେ। 2 ବର୍ଷ ବିତିଯିବା ପରେ ମଧ୍ୟ କୌଣସି ସହାୟତା ଟଙ୍କା ନ ମିଳିବାରୁ ଗଙ୍ଗାଧର ଅନଲାଇନ୍ ଜରିଆରେ ଯାଞ୍ଚ କରିଥିଲେ। 2 କିସ୍ତିରେ 14,000 ଟଙ୍କା ଅନ୍ୟ ଜଣେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯାଇଥିବା ସେ ଜାଣିବାକୁ ପାଇଥିଲେ। ଏନେଇ ଗଙ୍ଗାଧର କୃଷି ବିଭାଗର ପଦାଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଏପରି ଅନଶନ କରିବାକୁ ବାଧ୍ୟ ହୋଇଥିବା ଗଙ୍ଗାଧର ପ୍ରକାଶ କରିଛନ୍ତି। ଅନଶନ ହେଇଛି କାଳିଆ ଯୋଜନାର ମୁଁ ଦେଇଥିଲି, ଦେଲା ପରେ 2 ବର୍ଷ ହେଲା ଘୋଡ଼େଇକି ଚାଲିଛନ୍ତି, ଅନ୍ୟ ଆକାଉଣ୍ଟକୁ ପଳେଇ ଯାଇଛି। ଆଉ ମୁଁ ସେଥିପାଇଁ ବାରମ୍ବାର କିଛି ନ ହେବାଠୁ ଅନଶନ କରୁଛି। ଆଜି 14,000 ଟଙ୍କା ପାଇବା କାଳିଆ ପଇସା 2 କିସ୍ତି ଆଉ ମୁଦି ପଇସା 2 କିସ୍ତି, ସିଏ 10, 4 14,000 ବୋଇକି ଆସିନି, ଅନ୍ୟ ଆକାଉଣ୍ଟକୁ ପଳେଇ ଯାଇଛି। ଇଏ ପଇସା ନ ପାଇବା ପର୍ଯ୍ୟନ୍ତ ମୁଁ ଅନଶନରେ ବସିକି ରହିବି। ଅପରାହ୍ନରେ ବ୍ଲକ ଅଧ୍ୟକ୍ଷା, ବିଡ଼ିଓ ଓ ବ୍ଲକ କୃଷି ବିଭାଗ ଅଧିକାରୀ ଅନଶନକାରୀଙ୍କୁ ବୁଝାସୁଝା କରିବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିବା ଜଣାଯାଇଛି। ଚାନ୍ଦବାଲୁ ତପନ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି।
ଭଦ୍ରକ ବ୍ଲକ ବରପଦା ଟିଆରଏସ ପଡ଼ିଆରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଫାଇନାଲ ଖେଳ ଇଲେଭେନ ଷ୍ଟାର ଗଣିଆଙ୍ଗ ବନାମ ଏମସିସି ଫାଇଟ୍ ଫାଇଟର ସରି ଫଳ ମଧ୍ୟରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଏମସିସି 20 ଓଭରରେ 238 ରନ୍ କରିଥିଲା, ଜବାବରେ ଇଲେଭେନ ଷ୍ଟାର 160 ରନ୍ କରି ପରାଜୟ ବରଣ କରିଥିଲା। ଖେଳକୁ ଉତ୍ପଳ ବିଶ୍ୱାଳ ଓ ଦିଲ୍ଲୀପ ପଣ୍ଡା ପରିଚାଳନା କରିଥିଲେ। ପୁରସ୍କାର ବିତରଣୀ ସଭାରେ ସମାଜସେବୀ ମୁକ୍ତିକାନ୍ତ ମହାନ୍ତି, ଯୁଧିଷ୍ଠିର ପଣ୍ଡା, ପତ୍ପନ ସ୍କୁଲ ଅଧ୍ୟକ୍ଷ ବସନ୍ତ ସାମଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ବିଜୟୀ ଓ ପରାଜୟ ଦଳକୁ ଟ୍ରଫି ଅର୍ଥରାଶି ପ୍ରଦାନ କରାଯାଇଥିଲା। କ୍ଲବର ବାପି ଜେନା, ବଦନ ମହାନ୍ତି, ଅମୂଲ୍ୟ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, କୁସୁମ ଟିଭି। ନୂଆପଡ଼ା ଖରିଆରର ରାଜା ଏଟି ହାଇସ୍କୁଲ ପଡ଼ିଆରେ ବିରାଟ ଜନସଭାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ବୋଧନ କରିଥିଲେ। ଖରିଆର ସ୍ଥିତ ତିଖାଲି ଡ୍ୟାମ ଏବଂ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ ଉଦ୍ଦେଶ୍ୟରେ ତିଖାଲି ଗ୍ରାମକୁ ଆସିଥିଲେ। ଏହାପରେ ସେ ହେଲିକପ୍ଟର ମାଧ୍ୟମରେ ଖରିଆର ଆସିଥିଲେ। ହଜାର ହଜାର ଲୋକଙ୍କ ଶଙ୍ଖନାଦ, କରତାଳି ଏବଂ ଜୟ ଜୟକାର ଧ୍ୱନିରେ ସାରା ପଡ଼ିଆଟି ଗୁଞ୍ଜରିତ ହୋଇ ଉଠିଥିଲା। ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ମାନ୍ୟବର ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ମହିଳା ଶିଶୁ ବିକାଶ ମନ୍ତ୍ରୀ, ନୂଆପଡ଼ା ବିଧାୟକ, ଖରିଆର ବିଧାୟକ ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସୁଜିତ କୁମାର ମଞ୍ଚାସୀନ ହୋଇଥିଲେ। ନୂଆପଡ଼ାର କିପରି ସର୍ବାଙ୍ଗୀନ ଉନ୍ନତି ହେବ ସେଥିପାଇଁ ସେ ବିଶେଷ ଧ୍ୟାନ ଦେବେ ବୋଲି ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। ଏହିପରି ଏକ ବିରାଟ ଜନସଭାକୁ ସୁଚାରୁ ତଥା ସୁରକ୍ଷିତ ଭାବେ ପରିଚାଳନା କିପରି କରାଯିବ ସେଥିପାଇଁ ଜିଲ୍ଲା ବାହାରୁ ପୋଲିସ ମୁତୟନ କରାଯାଇଥିଲା। ଆରାଉଣ୍ଡ 8 ଜଣ ଆଡ଼ିସନାଲ ଏସ୍ପି, 20 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟର, ଓଭର 100 ଅଫିସର୍ସ ଏବଂ 40 ପ୍ଲାଟୁନ୍ ଫୋର୍ସ ଟୋଟାଲ ମୁତୟନ ହୋଇଛନ୍ତି। ତା ବାଦେ ଆମର ଏଣ୍ଟି ନକ୍ସଲ ପାଇଁ SOG, DBF, CRPF ତାଙ୍କର ଅପରେସନ୍ ଚାଲିବ। ତା ବାଦେ ଯେହେତୁ ଲୋକାଲ ପବ୍ଲିକ ମୋବିଲାଇଜ୍ ହେବେ, ତାଙ୍କର ପାଇଁ ଟ୍ରାଫିକ୍ର ବ୍ୟବସ୍ଥା, ପାର୍କିଂର ଆରେଞ୍ଜମେଣ୍ଟ, ତାଙ୍କୁ କୌଣସି ପ୍ରକାର ଇନକନଭିନିଏନ୍ସ ହେବ ନାହିଁ, ତା ପାଇଁ ବି ପୋଲିସର ପୁରାପୁରି ଆରେଞ୍ଜମେଣ୍ଟ ହୋଇଯାଇଛି। ଆରାଉଣ୍ଡ 40 ପ୍ଲାଟୁନ୍ ଫୋର୍ସ, ସବୁ ପ୍ରକାର ପୁଲିସ ଆରେଞ୍ଜମେଣ୍ଟ, ପୁଲିସ ସବୁ ପ୍ରକାର ପ୍ରସ୍ତୁତି କରିଦେଇଛି, କୌଣସି ପ୍ରକାର ଅସୁବିଧା କୌଣସି ଜାଗାରେ ଆମେ ଆଣ୍ଟିସିପେଟ୍ କରୁନାହିଁ। ନୂଆପଡ଼ା ଏସ୍ପି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ସଭାଟି ଅନୁଷ୍ଠିତ ହୋଇଥିଲା। ଖରିଆରୁ ଗଙ୍ଗା ପ୍ରସାଦ ଦଣ୍ଡସେନାଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।